মতে দেখি আশ্চর্য হয়ে গেল না বুঝানে হঠাৎ মতে তুমি ঘরে দেখি তুমি তম আখি খুবই বিশ্বাস করবে আদর্শ হোয়াট ইজ ট্রু আরে বাবা মু তোমার সামুকা কি তুমি এটিকে কেনকি আসিছ আরে মো পাখে তোমার কাম কোন মু জানিছি ভালো ভাবে জানিছি তুমি মো উপরে অভিমান করিছ চরি চরি উপরে সিনা চরি আরে মোর তোমা উপরে রাগিবার ছিলা হেলে দেখো বাবু আমাকে মো উপরে রাগিছ আদর্শ আজ কো ଦି ମାସ ହେଇଯିବ ତମେ ମୋ ସହିତ କଣ୍ଟାକ୍ଟ କରିନ କି ମେସେଜ କଲେ ରିପ୍ଲାଏ ଦଉନ କି ଫୋନ କଲେ ତମେ ରିସିଭ ବି କରୁନ ଯୋଉଥିପାଇଁ ବାଧ୍ୟ ହୋଇ ମତେ ଏଠିକି ଆସିବାକୁ ପଡ଼ିଲା ଆଦର୍ଶ ଆରେ କଣ ହେଲା ତମେ ଏମିତି ମୋ ଉପରେ କିଏ ହେଲେ ଲଗାଇଛେ ଦେଖ ଆଦର୍ଶ ତମେ ଯଦି ମୋ ସହିତ କଥା ନ ହବ ଆଉ ତମେ ଯଦି ଏମିତି ଆଭଏଡ କରିବ ତାହେଲେ ମୁଁ ସତ କହୁଛି ମୁଁ ଚାଲିଯିବି আরে বাবা চালি যাবি তো ঠিক আছে এই দেখো এবার এইখানে ମୁଁ ଚାଲି ଯାଉଛି বাস ଥିଲି ମୁଁ ବାହାର ପକ୍ଷୀ ନୀଳ ମୋତେ ଦେଲୁ ପ୍ରେମ ମୁଁ ଜାଣିନଥିଲି ମୋତେ ପ୍ରେମ କଲୁ ଜାଣିଛି ଭଲ ଭାବରେ ଜାଣିଛି ମୋ ବାବୁଙ୍କୁ ମୋତେ କେମିତି ମନେଇବାକୁ ପଡ଼ିବ ତମେ କ'ଣ ଭାବିଲ ମୁଁ ଏଠାରୁ ଚାଲି ଯାଇଥାନ୍ତି ନା ଜମା ନୁହେଁ ଏ ଜାଗା ଛାଡ଼ି ମୁଁ କୁଆଡ଼େ ବି ଯାଇନଥାନ୍ତି ହଉ ସମକା ସତରେ ତମେ ଏଠୁ ଚାଲିଯିବ ଖାଲି କହୁନୁ ସମକା ମୋ ଜୀବନରୁ ବି ଚାଲିଯିବା ଦରକାର କାହିଁକି ନା ମୋ ଜୀବନର ମରୁଭୂମିରେ ଖାଲି ଚୋରା ବାଲିରେ ଭରପୁର ପାଦ ତମକ ପାଦଟା ତଳକୁ ତଳକୁ ଯାଏ ଆଉ କେବେ ବି ଉଠି ପାରିବନି ସମକା କେବେ ବି ଉଠି ପାରିବନି ମୁଁ ଜାଣିଛି ଏଇଟା ତମର ଗୋଟେ ନାଟକ ଆଚ୍ଛା ଆଦର୍ଶ ତମେ କହିଲ ତମେ କୋଉ ନାଟକର ଡାଇଲଗ କହୁଛ ମୋତେ ଯାହା ଲାଗୁଛି ଏଇ ଭିତରେ ତମେ ବହୁତ ଗୁଡ଼େ ନୋବେଲ ପଢ଼ିସାରିଛ ଆଚ୍ଛା କହିଲ ତମେ କୋଉ ନୋବେଲର ପ୍ରଡକ୍ସନ କରୁଛ ସୁରେଶ ପଟ୍ଟନାୟକର ନା ବିଭୂତି ପଟ୍ଟନାୟକର ଜର୍ଜ ଆର୍ଭଲେଙ୍କର ଜର୍ଜ ଆର୍ଭଲେଙ୍କର 198 ନୋବେଲ ପଢ଼ିଛ ସମକା ଉପନ୍ୟାସର ସ୍ପିଚକୁ ଶୁଆଇ ଦିଆଗଲା ଇଲେକ୍ଟ୍ରିକ୍ ଟେବୁଲ ଉପରେ ଟିପି ଦିଆଗଲା ସୁଇଚ୍ ଅଶ୍ଚର୍ଯ୍ୟ ଯନ୍ତ୍ରଣାରେ ଚିତ୍କାର କରି ଉଠିଲା ଗୋମାଂସୀ ଆଉ କହିଲା ଏଠି ଡାକ ତଇ ସ୍ୱାଧୀନତା এটি দুইরে দুই মিশাইলে পাঁচ এটি শক্তিমানই ভগবান শক্তিমানই ভগবান আদর্শ আরে কোন এদিকে পাগল করে গপি যাচ্ছ আদর্শ হসপু আসো আদর্শ হসপু আসো এই সমকা ତମ ଆଦର୍ଶଟା ଆଜି ଗୋଟେ ଗୋଲାମ ସାଜି ଯାଇଛି ଗୋଟେ ଚାକର ପାଲିଟି ଯାଇଛି ସମକା ଚାକର ପାଲିଟି ଯାଇଛି এই ସମକା ମୁଁ ତୁମକୁ ହାତ ଧରିଛି ସମକା ତମେ ଏଠୁ ଚାଲି ଯାଅ ସମକା ତମେ ଏଠୁ ଚାଲି ଯାଅ আদর্শ তোমার কଣ ହେଇଛି আদর্শ প্লিজ তবে ଟିକେ হসপু আসো ও সমকা এই সমকা ତମେ ଯଦି ଏଇଠୁ ନ ଯିବ ତାହେଲେ ମୁଁ ପାଗଳ ହେଇଯିବି ସମକା ପାଗଳ ହେଇଯିବି আদর্শ ଚାଲି ଯାଅ ସମକା ଚାଲି ଯାଅ ଆଜି ତୁ ମୋର ଜୀବନ ଗୋଟାଏ ଶବ୍ଦ ଆଉ ଗୋଟାଏ ମନ୍ତ୍ର ଦାସତ୍ୱ ହିଁ ସ୍ୱାଧୀନତା ଦାସତ୍ୱ ହିଁ ସ୍ୱାଧୀନତା ଦାସତ୍ୱ ହିଁ ସ୍ୱାଧୀନତା এই সমকা তুমি চালি যাও সমকা তাহলে ସେ ଅସୁରଣୀ ବଡ଼ିଟା
মিঠা ବହୁତ ମିଠା ସତରେ ତ ଲହୁଣିଆ ହାତର ଥାପଟଟା ବହୁତ ମିଠା ହେଲେ ମୁଁ ଟିକେ ବୁଝିପାରିବୁ ତୋର ଏ କଅଁଳ ହାତଟା ମୋ ରୁଡ଼ିଆ କାନରେ ବାଜିଲେ ତୋତେ ଭାରି ଦୁଃଖ ହଉଥିବ ନା ଜମା ଆଗକୁ ବଢିଲା ଏଇଟା ତୁ ବୁଝୁନୁ କାହିଁକି ତୁ ଗୋଟେ ଝିଅ ପିଲାଟା ମୁଁ ଗୋଟେ ପୁଅ ପିଲାଟା ଏମିତି କଣ ପାଇଁ ହଉଛୁ କହିଲୁ ଏ ଦେଖା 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 ତୁ ହାତ ଟିକେ ଗେଲା କରିବି ଟିକେ ଦେଖା ଏ ମୋ ଧନ ଏ ମୋ ପୁଚି ଏଲୋ ହାତ ଜମା ଛିଞ୍ଚା ଟିକେ ଖେଳିବା ମୋ ପାଖକୁ ଯେମିତି ଆଉ ଥରବିର। ଓ ପ୍ରଭା ଶାନ୍ତ ଥିଲେ ପୁରା ପିନ୍ଧା ଅଶାନ୍ତ ହେଲେ ସର୍ବନାଶ ହ୍ୟାଲୋ କହୁଛି ଝିଅ ପଳେଇଲା ମମି ସେ ଝିଅଟା ପଳେଇଲା ତୁ ବୁଝୁନୁ କାହିଁକି ନା ମମି ତାକୁ ଦେଖିଲେ ମତେ ବହୁତ ଦୁଃଖ ଲାଗୁଥିଲା ମମି ଝିଅମାନଙ୍କ ପାଖରେ ଏମିତି କି ଜିନିଷ ଅଛି ରକ୍ତରୁ ଆହୁରି ଅତ୍ୟାଧିକ ନିଶା ମମି আরে হাট ও প্রভা শান্ত ছিলে পুরা বৃন্দা ও শান্ত হলে সর্বনাশ এ মমি ডর মমি টিকে ডর এ ডর মমি শুন ଆମ ଆଦର୍ଶ ଯେତେବେଳେ ଛୋଟ ଥିଲା ତାକୁ କେମିତି ବୋକାବେଳେ ଡାକି ଖାଇଲା ବେଳକୁ ଡରଉଥିଲୁ ଠିକ ସେମିତି ଡର ମମି
ମାନେ ଯାହା କରନ୍ତି ପିଲାମାନଙ୍କର ମଙ୍ଗଳ ପାଇଁ। ହଁ ହଁ ତମେ ବି ସେଦିନ ବି ସେଇ କଥା କହୁଥିଲ। ପ୍ରଭୁ ପ୍ରଭୁ ରେ ସ୍କୁଲକୁ ଯା, ସ୍କୁଲରୁ ଆସିଲେ ଟ୍ୟୁସନକୁ ଯା, ଟ୍ୟୁସନରୁ ଆସିଲେ ହୋମୱାର୍କ କର, ଆଉ ଏସବୁ ନିତି ଦିନେ ସବୁ ମୁଁ ବୋର ହେଇଯାଉଥିଲି। ଆଉ ଯେତେବେଳେ ବୋର ହେଇଯାଉଥିଲି ନା ସେତେବେଳେ ତମେ ଦି ଜଣ ମାଡ଼ ଷ୍ଟାର୍ଟ କରିଦଉଥିଲ। ମାଡ଼ ଷ୍ଟାର୍ଟ କରୁଥିଲ, ଆଉ ଗୋଟିଏ ଘରେ ରଖି କବାଟ କ୍ଲକ୍ କରିଦଉଥିଲ। ପଚାରିଛ ମୁଁ ଖୁସିରେ ଅଛି କି ନା ନାହିଁ? ଆରେ ପ୍ରଭୁ ଆରେ ସବୁ ବାପା ମା ମାନେ ଏହା କରନ୍ତି। ବାପା ମାଙ୍କ ମାଡ଼ରେ ରାଗ ନଥାଏ। ଆରେ ଏସବୁ ଆମେ ତ ତୋ ଖୁସି ପାଇଁ କରିଛୁ। ତାହେଲେ ମୋ ଖୁସିରେ କାହିଁକି ତମେ ମାନେ ଖୁସି ହଉନ? ମୋ ଖୁସିରେ କାହିଁକି ଖୁସି ହଉନ? ଖୁସି ଦେଖିବ ତ, ଦେଖିବ ଖୁସି ଏଇଟା। ପିତା ମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ। ପୁତ୍ର ଯେବେ ସୁଖୀ ହୁଏ କୁଳ ଧର୍ମ ରଖି। ପୁଅ ଅନୁପମା ବଂଶ ଉଦ୍ଧାର କରିବ। ପିତୃପୁରୁଷକୁ ପିଣ୍ଡ ଦବ। କୁଳ ଧର୍ମ ରକ୍ଷା କରିବ। ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳ ଦିଅ ଲୁଚାଇ। ଅପୁତ୍ରିକ ନାରୀ ମୁହଁ ଚାହିଁ ଗଲେ କର୍ମ ସିଦ୍ଧି ନ ହୋଇ। ଏହି ଅପୁତ୍ରିକ ନାରୀ ଗଞ୍ଜଣାରୁ ମୁକ୍ତି ପାଇବା ପାଇଁ ଶିବଙ୍କ ମୁଣ୍ଡରେ ମୁଁ ପାଣି ଢାଳୁଥିଲି, ପୁଅଟିଏ ମାଗିଥିଲି। ହେଲେ ଶିବ ଠାକୁର ମୋ ସାଙ୍ଗରେ କପଟ କଲେ। ମୋତେ ଏମିତି ପୁଅଟିଏ ଦେଇଦେଲେ। କାହିଁକି ପ୍ରଭୁ? କାହିଁକି ଆମ ପରେ ଏମିତି ଗୋଟେ ପୁଅକୁ ଜନ୍ମ ଦେଲ? ମୋର ଆଜି କଣ ଇଚ୍ଛା ହଉଛି ଜାଣିଛ? ଆମର ନା ଜଗା ଭଳିଆ ପୁଅଟିଏ ହେଇଥିଲେ ଭଲ ହେଇନଥାନ୍ତା। ଦୋକାନକୁ ଦେଖିଲା ଦିନୁ ମୁଁ ବି ଠିକ୍ ସେଇ କଥା ଭାବୁଛି। ହେଲେ କେମିତି କହିବି? ମୁଁ ହଉଛି ସେ ବଶିଷ୍ଠ ମିଶ୍ର, ଯାହା ପାଇଁ ତା ପରିବାରଟା ଚାରଟାର ହେଇଯାଇଛି। ହେଲେ ମୋର ଆଜି ସନ୍ଧ୍ୟା କଥା କାହିଁ ଭାରି ମନେ ପଡୁଛି। ସନିଆରେ ଜନ୍ମ ଦେଇଛି
ଏ ସୋନିଆ ଆରେ ଦେଖ ଦେଖ ମୋ ହାତକୁ ଦେଖ ପିଲାଦିନେ ଜାମୁକୋଳି ଗଛରୁ ପଡ଼ି ଯାଇଥିଲି ମୋ ହାତରେ ଖପିରେ ବସି ଯାଇଥିଲା ଏ ସୋନିଆ ଆରେ ମୁଁ ତୋ ସାଙ୍ଗ ବିସିଆ ବାବୁଙ୍କ ମୁଣ୍ଡ ଭଲ ନାହିଁ କି ସେ ମତେ କାହିଁକି ଏମିତି କଥା କହୁଛନ୍ତି ମୁଁ ତ ଗୋଟେ ବୁଢା ଭିକାରୀଟା ମୁଣ୍ଡ ପଟା କରରେ ବୁଲି ବୁଲି ଭିକ ମାଗୁଛି ମା ଏ ବୁଢା ଭିକାରୀଟାକୁ ପଇସା କିଏ ଦେ ମା सोनिया अरे पैसा दिए नहीं रे सोनिया पारुଛୁ ଯଦି ମୋ ସବୁ ସମ୍ପତ୍ତି ନେଇ ଯା ହେଲେ ମୋତେ ତୋରେ ସାଙ୍ଗ ବୋଲି ନା ଏ ସୋନିଆ ଆଜିଠୁ ତୁ ଆଉ ଭିକ ମାଗିବୁନି ଭିକ ମାଗିବାକୁ କୁଆଡ଼େ ଯିବୁନି ତୁ ଏଇଠି ବସିବୁ ତୁ ଏଇଠି କାହିଁକି ବାବୁ କାହିଁକି ତୁ ବଡ ଲୋକ ବାବୁ ତୁ ବଡ ଲୋକ ହେଲେ ଏ ଭିକଦାଳି ମୋ ପାଇଁ ଭଗବାନ ମୋ ଭଗବାନଙ୍କୁ ତ ଫିଙ୍ଗି ଦେଲୁ କାହିଁକି ରେ ବାବୁ ଜାଣିଛୁ ଏଇ ଥାଳିକୁ ଧରି ବୁଲି ବୁଲି ଭିକ ମାଗିଲେ ମୋ ମାଲିକ ମୋତେ ଦିଓଡ଼ା ଖାଇବାକୁ ଦିଏ ସେ ତାଳିକୁ ତୁ ଫିଙ୍ଗି ଦେଲୁ କାହିଁକି ରେ ବାବୁ ଇଚ୍ଛା ହେଲେ ପଇସା କିଏ ଦବୁ ନହେଲେ ଫେରେଇ ଦବୁ ତୁ ଫିଙ୍ଗି ଦେଲୁ ए सोनिया अरे वो बड़ा लोग ना रे सोनिया वो तो संगो बिसिया ए सोनिया अरे आज तू आईनी बसेबो मु तो पाई बोले बोले बिको मागेबी ए सोनिया मु कहो बिको मागी पारिबी रे ଏ କାହାକୁ ତୁ ସାଙ୍ଗ ବୋଲି କହୁଛୁ ବଡ ଲୋକ ଆଉ ଭିକାରୀ ଭିତରେ ସାଙ୍ଗ ହବା ଶୁଣିଛୁ सोनिया तुम एमिति कोन कहूचो सिमरा तो मो सांगो ए सोनिया আজি ଆଉ ତୋ ମୋ ଭିତରେ ବଡ଼ ସାନ ରହିବନି ରେ सोनिया ଆଜି ତୁ ମୋ ସମାନ ନାମ ମୋ ଭିକ ମାଗିବି ଆଉ ତୁ ଏଇଠି ବସି ଦେଖିବୁ ତୁ ଏଇଠି ବସିବୁ ଏଇଠି ବସି ଦେଖିବୁ ତୋ ସାଙ୍ଗର ପରୀକ୍ଷା ଏ सोनिया କୁଆଡ଼େ ଯିବୁନି ଏଇଠି ବସି ଥାଇ ଦେଖିବୁ ତୋ ସାଙ୍ଗର ଭିକ ମାଗିବାର ଯୋଗ୍ୟତା ଅଛି ଅନୁପମା ମୋ ସାଙ୍ଗଟା ଭିକ ମାଗିଲେ ତା ମାଲିକ ପାଞ୍ଚଳରେ ପାହାର ମାରେ ତମେ ଆଜି ମୋ ମାଲିକ ମୋ ଅନୁପମା ତମେ ଆଜି ମୋ ମାଲିକ ହେଇ ମୋ ପିଠିରେ ପାଞ୍ଚଳର ପାହାର ପକେଇବ ଯାଅ ଅନୁପମା ତମେ ଗୋଟେ ପାଞ୍ଚଳ ନେଇ ଆସ ଯାଅ ଅନୁପମା ଯାଅ ଏ ସୂର୍ଯ୍ୟ ଚନ୍ଦ୍ର ନବଗ୍ରହ ଦେବତା ତମେ ଆଜି ସାକ୍ଷୀ ଏ ବଶିଷ୍ଠ ମିଶ୍ର ଦେବାକୁ ଯାଉଛି ତା ବନ୍ଧୁତ୍ୱର ଚରମ ଅଗ୍ନି ପରୀକ୍ଷା ମୁଁ ମୋ ସାଙ୍ଗ ପାଇଁ ଆଜି ଭିକ ମାଗିବି ମୋ ଆଖିର ଲୁହରେ ମୋ ପିଠିର ଲହୁରେ ମୋ ଦେହର ଝାଳରେ ପୂର୍ଣ୍ଣ କରିବି ମୋ ସାଙ୍ଗର ଭିକ ତାଳି
সোনিয়া দেখলে সোনিয়া আজি তু বড় লোক কি মু বড় লোক নুহ তু ভিখারি নুহ কি মু বি ভিখারি নুহ আমি ଦି ଜଣ ସମାନ সোনিয়া ମୁଁ ବୁଲି ବୁଲି ଭିକ ମାଗି ଆଣିଛି ଏ ସବୁତକ ପଇସାକୁ ତୁ ନେ ହେଲେ ମତେ ତୋରେ ସାଙ୍ଗ ବୋଲି ନା ଏ ପଇସାରୁ ଗୋଟିଏ ପଇସା ମୋ ପାଖରେ ରହିଲା ଆଉ ଏ ସବୁତକ ପଇସା ତୋ ପାଖରେ ଥାଉ ଆଉ ଯଦି ତୁ ମରି ଯାଇଥିବା ହଜି ଯାଇଥିବା ସାଙ୍ଗ ଯଦି କେବେ ମିଳେ ତାକୁ ମୋ ତରଫରୁ